ସମ୍ବଲପୁର ସହର ଭୂତାପଡ଼ା ମା ମଙ୍ଗଳାଙ୍କ ମନ୍ଦିରରେ ଶରତକାଳୀନ ପୂଜାନୋତ୍ସବ ସକାଶେ ଆଜି ଆସିନ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ କଳସାଧିବାସ ପୂଜା ବେଳବରଣ ତଥା ଗୋଧୂଳି ଲଗ୍ନେ ତିତୁଆଧିବାସ ଓ ନବପତ୍ରିକା ଆମନ୍ତ୍ରଣ ପୂଜାନୋତ୍ସବ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ଶନିବାର ସକାଳ ଦଶଘଟିକା ସମୟରେ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ସହରର ଶତାଧିକ ମହିଳା ଓ ପୁରୁଷ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ମହାନଦୀ ଘାଟରୁ ଜଳ ଆଣି ବିଧି ମୁତାବକ ମଙ୍ଗଳାଙ୍କ ପୀଠରେ ପୂଜନୋତ୍ସବ ଅନୁଷ୍ଠିତ ହୋଇଥିଲା। ଭୂତାପଡ଼ା ମଙ୍ଗଳା ମନ୍ଦିରର ପୂଜକ ମହେଶ୍ୱର ପଣ୍ଡା ଓ ପଣ୍ଡିତ ଆଦିତ୍ୟ ମିଶ୍ର ପୂଜା କାର୍ଯ୍ୟ କରିଥିଲେ। ଭୂତାପଡ଼ା ମଙ୍ଗଳା ମନ୍ଦିର କମିଟିର ରବୀନ୍ଦ୍ର ଜେନା, ସରୋଜ ସାହୁ, ରତାନନ୍ଦ ବେହେରା, ରମାକାନ୍ତ ଜେନା, ବିଛନ୍ଦ ବେହେରା, ରାଜକିଶୋର ନାୟକ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। କମିଶନର କଲୋନୀ ନିବାସୀ ମକରଧ୍ୱଜ ପ୍ରଧାନ ଓ ମଞ୍ଜୁଶ୍ରୀ ପ୍ରଧାନ ସପତ୍ନୀକ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ଆଜି ହେଉଛି ଆମର ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ କଳସଯାତ୍ରା ଦିବସ। ମାଆମାନେ ଭକ୍ତମାନେ ନେଇକି କଳସଯାତ୍ରା ସମାପନ କଲୁ। ତା'ପରେ ଆସିଲା ପରେ ଆମେ ବେଲବରଣ କଲୁ। ବେଲବରଣ ପରେ ପୋଥଳ ଲଗ୍ନରେ କାମ ପିଲା ସମାପନ କରୁଛୁ। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, G99 News।